ଅଜ୍ଞାନ ରୂପକ ଅନ୍ଧକାରରୁ ଆଣି ଯିଏ ଆମକୁ ଜ୍ଞାନର ଆଲୋକ ଦେଖାଇଥାନ୍ତି ସେ ହେଲେ ଆମ ଗୁରୁ। ଆଜି ଆମେ ପିଲାମାନେ ଏକଲବ୍ୟଙ୍କ ଗୁରୁ ଦକ୍ଷିଣା ବିଷୟରେ ଜାଣିବା। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଆସି କହିଲେ, କୃପା କରି ମୋତେ ଧନୁର୍ବିଦ୍ୟା ଶିକ୍ଷା ଦିଅନ୍ତୁ ଗୁରୁଦେବ। ଗୁରୁ ଦ୍ରୋଣାଚାର୍ଯ୍ୟ ଧର୍ମ ସଙ୍କଟରେ ପଡ଼ିଲେ, କାରଣ ସେ ଭୀଷ୍ମ ପିତାମହଙ୍କୁ କଥା ଦେଇଥିଲେ ଯେ ସେ ରାଜକୁମାରଙ୍କ ବ୍ୟତୀତ ଆଉ କାହାକୁ ଶିଷ୍ୟ କରିବେ ନାହିଁ। ଯେହେତୁ ଏକଲବ୍ୟ ରାଜକୁମାର ନଥିଲା, ତେଣୁ ତାକୁ ଧନୁର୍ବିଦ୍ୟା ଶିକ୍ଷା ଦେବାର ନଥିଲା। ତେଣୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ କହିଲେ, ମୁଁ ତୋତେ ଧନୁର୍ବିଦ୍ୟା ଶିକ୍ଷା ଦେଇପାରିବି ନାହିଁ। ଏକଲବ୍ୟ କିନ୍ତୁ ଘରୁ ଦୃଢ଼ ସଂକଳ୍ପ କରି ଆସିଥିଲା ଯେ କେବଳ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରିବ ବୋଲି। ଯେଉଁମାନଙ୍କ ମନରେ ଗୁରୁ କରିବାର ଆକାଂକ୍ଷା ଆସିଯାଏ ସେମାନଙ୍କର କୌଣସି ବ୍ୟବହାର ପାଇଁ ଚୁଗୁଲି କରିବା ଅଥବା ଛିଦ୍ର ଦେଖିବା ବୃତ୍ତି ଦେଖିବା ଠିକ୍ ନୁହେଁ। ତେଣୁ ଏକଲବ୍ୟ ଫେରିଗଲା ଓ ଏକାନ୍ତରେ ଅରଣ୍ୟ ଭିତରେ ଶ୍ରୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକ ମାଟିର ପିତୁଳା ତିଆରି କଲା। ମୂର୍ତ୍ତିକୁ ଦେଖି ଧ୍ୟାନ କରି ତାଙ୍କର ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଅସ୍ତ୍ର ଚାଳନା ଶିକ୍ଷା କଲା। ପଲକ ନ ପକାଇ ଦେଖିଲେ ଏକାଗ୍ରତା ବଢ଼େ। ଏକାଗ୍ରତା ଗୁରୁ ଭକ୍ତି ନିଜ ସଚ୍ଚୋଟପଣିଆ ଏବଂ ତତ୍ପରତା ହେତୁ ତାକୁ ପ୍ରେରଣା ମିଳିବାର ଲାଗିଲା। ଧନୁର୍ବିଦ୍ୟାରେ ସେ ବହୁତ ଆଗକୁ ବଢ଼ି ଚାଲିଲା। ଥରେ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବ ଧନୁର୍ବିଦ୍ୟା ପ୍ରୟୋଗ କରିବାକୁ ଅରଣ୍ୟକୁ ଆସିଲେ। ତାଙ୍କ ସହ ଏକ କୁକୁର ମଧ୍ୟ ଆସିଲା। ସେ ଟିକେ ଆଗକୁ ଚାଲିଗଲା। ଯେଉଁଠି କୁକୁର ଯାଇ ପହଞ୍ଚିଲା ସେଠାରେ ଏକଲବ୍ୟ ଯେ ଧନୁର୍ବିଦ୍ୟା ପ୍ରୟୋଗ କରୁଥିଲା। ଏକଲବ୍ୟର ଖୋଲା ବାଳ, ଛିଣ୍ଡା ଲୁଗା ଏବଂ ବିଚିତ୍ର ବେଶ ଦେଖି କୁକୁର ଭୁକିବାର ଲାଗିଲା। ଏକଲବ୍ୟ କୁକୁରକୁ କଷ୍ଟ ନ ହେଲା ପରି ତାର ଭୁକିବା ବନ୍ଦ କରିବା ପାଇଁ 7ଟା ବାଣ ଏକତ୍ର ମାରି ତା ମୁହଁ ବନ୍ଦ କରିଦେଲା। କୁକୁର ସେଠାରୁ ଫେରିଗଲା। ଯେଉଁଠୁ ଦ୍ରୋଣାଚାର୍ଯ୍ୟଙ୍କ ସହ ପାଣ୍ଡବ ଏବଂ କୌରବ ଥିଲେ, ଏହା ଦେଖି ଅର୍ଜୁନ ଭାବିଲା ଯେ କୁକୁରକୁ କଷ୍ଟ ନ ହେଉ ଏପରି ଭାବି କି କୁକୁରକୁ ବାଣ ମାରି ମୁହଁ ବନ୍ଦ କରିଛି। ଏ ବିଦ୍ୟା ତ ମୋତେ ବି ଜଣା ନାହିଁ, ଏହା କିପରି ସମ୍ଭବ ହେଲା? ତେଣୁ ଶ୍ରୀ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଗୁରୁଦେବ, ଆପଣ ତ କହିଥିଲେ ଯେ ମୋ ପରି ଧନୁର୍ବିଦ୍ୟା କେହି ଜାଣନ୍ତି ନାହିଁ, କିନ୍ତୁ ଏପରି ବିଦ୍ୟା ମୋତେ ମଧ୍ୟ ଜଣା ନାହିଁ। ଦ୍ରୋଣାଚାର୍ଯ୍ୟ ଭାବିଲେ ଯେ ଏ ଅରଣ୍ୟ ଭିତରେ କିଏ ଏପରି କୁଶଳୀ ଧନୁର୍ଦ୍ଧାର ଅଛି। ଆଗକୁ ଯାଇ ଦେଖିଲେ ଯେ ସେ ହିରଣ୍ୟଧନୁର ପୁତ୍ର ଗୁରୁଭକ୍ତ ଏକଲବ୍ୟ ଥିଲା। ଦ୍ରୋଣାଚାର୍ଯ୍ୟ ପଚାରିଲେ, ପୁତ୍ର, ଏ ବିଦ୍ୟା ତୁ କାହାଠାରୁ ଶିଖିଲୁ? ଏକଲବ୍ୟ କହିଲା, ଗୁରୁଦେବ, ଆପଣଙ୍କ କୃପାରୁ ଶିଖିପାରିଛି। ଦ୍ରୋଣାଚାର୍ଯ୍ୟ କହିଦେଇଥିଲେ ଯେ ଅର୍ଜୁନଙ୍କ ଠାରୁ ବଡ଼ ଧନୁର୍ବାଦୀ କେହି ନାହାନ୍ତି, କିନ୍ତୁ ସେ ତ ଆଗକୁ ବଢ଼ିଗଲା। ଗୁରୁଙ୍କ ମନରେ ଧର୍ମ ସଙ୍କଟ ଆସିଲା। ଏକଲବ୍ୟର ଅତୁଟ ଶ୍ରଦ୍ଧା ଦେଖି ଦ୍ରୋଣାଚାର୍ଯ୍ୟ କହିଲେ, ମୋ ମୂର୍ତ୍ତିକୁ ସାମ୍ନାରେ ରଖି ତୁ ଧନୁର୍ବିଦ୍ୟା ଶିଖିଲୁ, ତେବେ ଗୁରୁ ଦକ୍ଷିଣା କାହିଁ? ଏକଲବ୍ୟ କହିଲେ, ଯାହା ଆପଣ ମାଗିବେ ମାଗନ୍ତୁ। ଦ୍ରୋଣାଚାର୍ଯ୍ୟ କହିଲେ, ତୋର ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦରକାର। ଏକଲବ୍ୟ ଟିକିଏ ମାତ୍ର ଚିନ୍ତା ନ କରି ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠି କାଟିକରି ଗୁରୁଦେବଙ୍କ ଚରଣରେ ଅର୍ପଣ କଲା। ଦ୍ରୋଣାଚାର୍ଯ୍ୟ କହିଲେ, ପୁତ୍ର, ଅର୍ଜୁନ ଧନୁର୍ବିଦ୍ୟାରେ ସବୁଠାରୁ ଶ୍ରେଷ୍ଠ ହେବ ବୋଲି ମୁଁ ତାକୁ କହିଥିଲି, କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରମାନଙ୍କର ଅସ୍ତିତ୍ୱ ରହିଥିବ ସେତେଦିନ ପର୍ଯ୍ୟନ୍ତ ଲୋକମାନେ ତୋର ଗୁରୁନିଷ୍ଠା ଗୁରୁଭକ୍ତି ସ୍ମରଣ କରି ଯଶଗାନ କରୁଥିବେ। ତୋର ଗୁରୁଭକ୍ତି ଏକାଗ୍ରତା ତାକୁ ଧନୁର୍ବିଦ୍ୟାରେ ସଫଳତା ପ୍ରଦାନ କରାଇବା ସହ ସନ୍ଥମାନଙ୍କ ହୃଦୟରେ ମଧ୍ୟ ତୋ ପାଇଁ ଆଦର ପ୍ରକଟ କରାଇଦେଲା। ଧନ୍ୟ ସେ ଏକଲବ୍ୟ ଯେ ଗୁରୁଙ୍କ ମୂର୍ତ୍ତିରୁ ପ୍ରେରଣା ପାଇ ଧନୁର୍ବିଦ୍ୟାରେ ସଫଳ ହୋଇଥିଲା ଏବଂ ଯେ ଅଦ୍ଭୁତ ଗୁରୁ ଦକ୍ଷିଣା ଦେଇ ସାହସ, ତ୍ୟାଗ ଏବଂ ସମର୍ପଣର ପରିଚୟ ଦେଇପାରିଥିଲା।